ଏନ୍ସିଆର୍ ସାବଧାନ, କଟକରେ ମାତିଛନ୍ତି ନକଲି ପୋଲିସ। ପୋଲିସ ପରିଚୟ ଦେଇ ଲୋକଙ୍କଠୁ ଲୁଟୁଛନ୍ତି ଟଙ୍କା ଓ ସୁନା ଅଳଙ୍କାର। କଟକ କମିଶନରେଟ୍ ପୋଲିସର ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଲେଣି ନକଲି ପୋଲିସ। 19 ଏପ୍ରିଲ 2024 ଶୁକ୍ରବାର ନକଲି ପୋଲିସର ଜାଲରେ ପଡ଼ିଥିଲେ ସହରର 2 ଜଣ ବ୍ୟବସାୟୀ। କଟକ ଶଙ୍କରପୁରରେ ରହି ବ୍ୟବସାୟ କରୁଥିବା ପଶ୍ଚିମବଙ୍ଗର ଶିବୁ ବିଶ୍ୱାସକୁ ମିଠାପୁରରେ 2 ଜଣ ଯୁବକ ଏକ ବାଇକ୍ରେ ଆସି ପୋଲିସର ପରିଚୟ ଦେଲେ। ନିର୍ବାଚନ ପାଇଁ ଚେକିଂ କରାଯାଉଛି କହି ବ୍ୟବସାୟୀଙ୍କ ବ୍ୟାଗ୍ ଯାଞ୍ଚ କଲେ, ସେଥିରେ ଥିବା ନଗଦ 30,000 ଟଙ୍କା ନେଇ ଫେରାର ହୋଇଗଲେ। ସେହିପରି ମାଲଗୋଦାମ ଓଭରବ୍ରିଜ୍ ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳର ବ୍ୟବସାୟୀ ଚନ୍ଦନ କୁମାର ପଣ୍ଡାଙ୍କୁ 2 ଜଣ ଯୁବକ ପୋଲିସର ପରିଚୟ ଦେଲେ। ନିର୍ବାଚନ ପାଇଁ ଯାଞ୍ଚ ହେଉଥିବା କହି 3 ଲକ୍ଷ ଟଙ୍କା ଲୁଟି ନେଲେ। ଏହି ଘଟଣାକୁ ନେଇ ବାଦାମବାଡ଼ି ଓ ମାଲଗୋଦାମ ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର। ଗତକାଲି 2 ଘଟଣା ଘଟିଛି, ଗୋଟେ ମାଲଗୋଦାମ ଥାନାରେ ଏବଂ ଗୋଟେ ବାଦାମବାଡ଼ି ଥାନାରେ, ଯେଉଁଥିରେ 2 ଜଣ ଲୋକ ନିଜକୁ ପୋଲିସର ପରିଚୟପତ୍ର ଦେଖାଇକି, ତାଙ୍କ ପାଖରେ ପୋଲିସର ଆଇ କାର୍ଡ଼ ସେମାନେ ଦେଖାଇଲେ। ସେ ଲୋକଙ୍କୁ, ଆମର ଭିକ୍ଟିମ୍ ଯେଉଁ 2 ଜଣ ଅଛନ୍ତି, ତାଙ୍କୁ ପୋଲିସ ବୋଲି ପରିଚୟ ଦେଲେ ଏବଂ ଆଇ କାର୍ଡ଼ ମଧ୍ୟ ଦେଖାଇଲେ ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ, ଏବଂ ତାଙ୍କ ପାଖରେ ଥିବା ପଇସା ସୁରକ୍ଷିତ ରଖିବା ପାଇଁ କହିକି ତାଙ୍କଠାରୁ ସେ ପଇସା ନେଇଯାଇଛନ୍ତି। ଏ ସଂକ୍ରାନ୍ତରେ 2 କେସ୍ ହୋଇଛି ଏବଂ ଆମେ ତଦନ୍ତ ଏହା ଉପରେ ଜାରି ରହିଛି। ଆମକୁ କିଛି କ୍ଲୁ ମଧ୍ୟ ଆମେ ସଂଗ୍ରହ କରୁଛୁ, ଯାହାକୁ କି ଡିଟେକ୍ଟ କରିବା ପାଇଁ ଆମେ ଆଶାବାଦୀ ଅଛୁ ଯେ ଖୁବ୍ ଶୀଘ୍ର ଆମେ ସେ ଗ୍ୟାଙ୍ଗକୁ, ଏ ଯେଉଁ ଅପରେଟ୍ କରୁଛନ୍ତି ମୋଡସ୍ ଅପରେଣ୍ଡି କରି ନିଜକୁ ପୋଲିସ କର୍ମଚାରୀ ବା ପୋଲିସ ଅଫିସର ବୋଲି କହୁଛନ୍ତି ଏବଂ ପୋଲିସ ଆଇ କାର୍ଡ଼ ଦେଖାଇକି ବିଭିନ୍ନ ଲୋକଙ୍କୁ ଠକୁଛନ୍ତି, ଲୁଟ୍ କରୁଛନ୍ତି ଟଙ୍କା, ଆମେ ତା ଉପରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆଶା କରୁଛୁ ଆମେ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚି ପାରିବୁ। ସେ ଆମର ପଛେ ଜଣେ ଆସିଲା, ଆସି କହିଗଲେ ସେ ସାର୍ ତୁମ ଡାକୁ, ସେ ତୁମେ ଶୁଣୁନି, 2 ଡାକିଲା ତୁମ, ଏମିତି କହିକିରି ଡାକିଲା ବୋଲେ ସାର୍ ତୁମେ ସେଇଠି ରହିଲେ ଡାକୁଛେ, ତୁମେ ଚାଲ, ସାର୍ ଯାହା କହିବ ବୁଝି ଉତ୍ତର ଦେବ। ସେଟା କରିକିରି ଆମର ତ ମାନେ ବ୍ୟାଗ୍ଟା ଦେଇକି ଦେଲା ଆଉ ପଇସା ନେଇକିରି ପଳାଇଲା। ଆମର ବ୍ୟାଗ୍ ନେଲା କହିଲେ ଆଉ ଚେକିଂ ଅଛେ, ଏଠି ଚେକିଂ ହେଉଛେ, ତୁମର ଜାଣୁନି, ତାଙ୍କର ଡ୍ରେସ୍ ଥିଲା ଧଳା ଡ୍ରେସ୍, ଧଳା ଡ୍ରେସ୍ ଉପରେ ଯେ ଆମେ ଡାକିଲା ତାର କିନ୍ତୁ ଛାପା ଥିଲା, ଟିକେ ଟିକେ ଛାପା ଥିଲା, ମାନେ ଆପଚା ଆପଚା ଛାପଟା ନେବା ନେବା 30,000। କଟକ ସହରରେ ଏହା ପ୍ରଥମ ଘଟଣା ନୁହେଁ। ଜୁଲାଇ 2023 ଏପ୍ରିଲ 2024 ମଧ୍ୟରେ ଏଭଳି 5 ବଡ଼ ଧରଣର ଲୁଟରାଜ କରିଛନ୍ତି ନକଲି ପୋଲିସ। କିଛି ଘଟଣା ଉପରେ ନଜର ପକାନ୍ତୁ। 5 ଜୁଲାଇ 2023 କଟକ ବଜ୍ରକବାଟିରେ ଜଣେ ବୃଦ୍ଧଙ୍କୁ ପୋଲିସ ପରିଚୟ ଦେଇ ତାଙ୍କଠାରୁ ସୁନା ଚେନ୍ ଓ ମୁଦି ଲୁଟି ନେଇଥିଲେ ଲୁଟେରା। 11 ଅଗଷ୍ଟ 2023 କଟକର ଲାଲବାଗ ଥାନା ନୟା ସଡ଼କରେ ଜଣେ ସୁନା ବ୍ୟବସାୟୀଙ୍କୁ 2 ଯୁବକ ନିଜକୁ ପୋଲିସ ଓ GST ଅଧିକାରୀର ପରିଚୟ ଦେଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଲେ। ସେହିପରି 9 ଫେବୃଆରୀ 2024 ମଙ୍ଗଳାବାଗ ଥାନା ରାଜହଂସ ସୋରୁମ୍ ନିକଟରେ କୋଲକାତାର ସୁଜିତ ପାଲଙ୍କଠାରୁ 2 ଯୁବକ ନିଜକୁ ପୋଲିସର ପରିଚୟ ଦେଇ ଲୁଟି ନେଇଥିଲେ ସୁନା ଅଳଙ୍କାର ଓ ଟଙ୍କା। ଆଉ ଏବେ ପିଠାପୁର ଓ ମାଲଗୋଦାମରେ ଘଟିଛି ସମାନ ଘଟଣା। ଏଭଳି ଘଟଣା ପଛରେ ଜିଲ୍ଲା ଓ ରାଜ୍ୟ ବାହାରର କିଛି ଗ୍ୟାଙ୍ଗ ଅଛନ୍ତି ବୋଲି ପୋଲିସ ସୁରାକ ପାଇଛି। ତେବେ ଯେକୌଣସି ବ୍ୟକ୍ତି ପୋଲିସର ପରିଚୟ ଦେଇ ଟଙ୍କା କିମ୍ବା ସୁନା ଅଳଙ୍କାର ମାଗିଲେ ତୁରନ୍ତ ନିକଟସ୍ଥ ଥାନା କିମ୍ବା 112 ଫୋନ୍ କରି ଜଣାଇବା ପାଇଁ ଅନୁରୋଧ କରିଛନ୍ତି ଅତିରିକ୍ତ DCP ଅନିଲ କୁମାର ମିଶ୍ର। ଜନସାଧାରଣଙ୍କୁ ଆମ ନିବେଦନ ରହିବ ଯେ ପୋଲିସ କେବେ ବି କୌଣସି ପ୍ରକାର ସାଦା ପୋଷାକରେ ଯାଇକରି କୌଣସି ଲୋକଙ୍କୁ ଏ ବିଷୟରେ ଏମିତି କୁହନ୍ତି ନାହିଁ। ତେଣୁ ଦୟାକରିକି ଯିଏ ବି ପୋଲିସ ପରିଚୟପତ୍ର ଦେଖାଉଛି, ଆପଣ ତୁରନ୍ତ ସେଭଳିଆ ଲୋକଙ୍କୁ ବିଷୟରେ 112 ଫୋନ୍ କରିକି ଜଣାନ୍ତୁ। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 112, ଆପଣ ସାଙ୍ଗେ ସାଙ୍ଗେ ଜଣାନ୍ତୁ ଏବଂ ଆମ ପୋଲିସ ଯାଇକି ସେଠି ପହଞ୍ଚିବେ ଏବଂ ପ୍ରକୃତରେ ନକଲି ପୋଲିସକୁ ଆମେ ଧରିବାରେ ସାହାଯ୍ୟ କରିବୁ ଏବଂ ଆପଣମାନେ ଠକାମିରୁ ବା ଲୁଟ୍ରୁ ଶିକାରରୁ ଆପଣ ବଞ୍ଚିପାରିବେ। କିଛି ନକଲି ପୋଲିସର ବର୍ତ୍ତମାନ ସୁଦ୍ଧା ସୁରାଗ ମିଳିଥିବା ବେଳେ ଏଇ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଦିଆଯାଇଛି ବୋଲି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।